ଆମେରିକାରେ ବାଇଡେନ୍ ହାରିସ୍ ଯୁଗ ଆରମ୍ଭ। 46ତମ ରାଷ୍ଟ୍ରପତି ଭାବରେ ଶପଥ ଗ୍ରହଣ କଲେ ଜୋ ବାଇଡେନ୍। ପ୍ରଥମ ମହିଳା ଉପରାଷ୍ଟ୍ରପତି ଭାବେ ଶପଥ ନେଲେ ଭାରତୀୟ ବଂଶୋଦ୍ଭବ କମଲା ହାରିସ୍। ଆମେରିକା ନୂଆ ରାଷ୍ଟ୍ରପତି ଜୋ ବାଇଡେନ୍ଙ୍କୁ ଅଭିନନ୍ଦନ ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। ଉପରାଷ୍ଟ୍ରପତି କମଲା ହାରିସ୍ଙ୍କୁ ବି ଦେଲେ ଶୁଭେଚ୍ଛା। ଟ୍ୱିଟ୍ କରି କହିଲେ ଆମେରିକା ଭାରତ ଭିତରେ ସମ୍ପର୍କ ହେବ ସୁଦୃଢ଼। ଚାଷୀଙ୍କ ପାଇଁ ଆଜି ସମ୍ବଲପୁରରେ ବିଜେପିର ବିଶାଳ ସମାବେଶ। ଟୋକନ ମଣ୍ଡି ସମସ୍ୟା ନେଇ ଆରଡିସି ଅଫିସ ଘେରିବ। ସଂଖ୍ୟା କମାଇବା ପରେ ରାଜ୍ୟ କୃଷକ ସମ୍ମାନ ନିଧି ଯୋଜନାର ତାଲିକା ଦେଉନଥିବା ଅଭିଯୋଗ। ଆଜିଠୁ ବିନା କୋଭିଡ ରିପୋର୍ଟରେ ଜଗା ଦର୍ଶନ। ରତ୍ନ ସିଂହାସନରେ ଶ୍ରୀଜୀଉଙ୍କ ଦର୍ଶନ କରିବେ ଭକ୍ତ। ଆନନ୍ଦ ବଜାରରେ ମହାପ୍ରସାଦ ସେବନ ଉପରେ କଟକଣା ବଳବତ୍ତର। ଏବଂ ଖୋଲିଲା ପାୱାରଫୁଲ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ପୋଲ। ମନ୍ତ୍ରୀଙ୍କ ବୋହୂ ପାଇଁ ମିଛ କହିଥିଲେ କାମାକ୍ଷାନଗର କଲେଜର ପୂର୍ବତନ ଅଧ୍ୟକ୍ଷ। ଦରମା ନେଇ କ୍ଲାସ୍ କରିନଥିଲେ ଭୁଲ ଇପ୍ସା ପ୍ରଧାନ। କଲେଜ ରୁଷା ଫଣ୍ଡରେ ବି ଅନିୟମିତତା ଅଭିଯୋଗ।